ଆଜି ମୋ ଜନ୍ମଦିନ। ଦିନ ଥିଲା, ମା କୋଳରେ କୁଆଁ କୁଆଁ ହେଇ କାନ୍ଦୁଥିଲି, ଆଉ ସେଇ କୁଆଁ କୁଆଁ କାନ୍ଦ ଆଜି ବି କାନ୍ଦିବାକୁ ଇଚ୍ଛା ହୁଏ। ଆଜି ମୋ ଜନ୍ମଦିନ। ବୟସ ବଢ଼ିବା ସହିତ ଦାୟିତ୍ୱ ବି ବଢ଼ୁଛି, ହେଲେ ଏଠି ଦାୟିତ୍ୱ କଥା ପଚାରେ କିଏ? ପିଲା ହେଇ ରହିବାକୁ ମନ ଘଣ୍ଟି ବଜାଏ। ପିଲାବେଳେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ନ୍ୟୁ ଡ୍ରେସ୍ ପାଇଁ ଯେମିତି ଅଳି କରୁଥିଲି, ଠିକ୍ ସେମିତି ଅଳି ଆଜି ମଧ୍ୟ କରେ। ଗୋଟିଏ ଡ୍ରେସ୍ ପାଇଁ ନୁହଁ ମ, ବରଂ ସେଇଭଳି ଦୁଇ ତିନିଟା ଡ୍ରେସ୍ ପାଇଁ। ହେଲେ ଏଇଠି ମୋ କଥା ଶୁଣୁଛି କିଏ? ମା ମୋର କଣ୍ଢେଇ କହିକି ଭଣ୍ଡେଇ ଦିଏ। ଜନ୍ମଦିନରେ ମାର କାନି ଧରି ମନ ପସନ୍ଦର ପିଠା ତିଆରି କରିବା ପାଇଁ ହୁକୁମ ଚଲାଏ। ନିଜ ପାଇଁ ନୁହଁ ମ, ନିଜଠୁ ବେଶୀ ବଡ଼ ଭଉଣୀକୁ ଈର୍ଷାରେ ଜଳିବା ପାଇଁ। ମୁଁ ଚାହେଁ ଆଜି ସମସ୍ତଙ୍କ ଆଟେନସନ୍ କେବଳ ମୋ ଆଡ଼େ ହିଁ ରହୁ। ଢେର ସାରା ଭଲ ପାଇବା ସାଉଣ୍ଡ ନିଏ ମୁଁ ମୋ ପରିବାରଠୁ। ଆଗ ତ ଏମିତି ନଥିଲା, କିନ୍ତୁ ଏବେ କେକ୍ କଟିଂ ବି ହୁଏ। ଭିତରଟା ଫମ୍ପା ଥାଉ, କିନ୍ତୁ ବାହାରଟା କଲରଫୁଲ୍ ଆଉ ମୋ ନାଁ ରହିବା ନିହାତି ଦରକାର। ଆଜି ଗୋଟେ ଦିନ ମୁଁ ବହୁତ ଛୋଟ ହେଇଯାଏ, ନିଜ ବୟସଠୁ ବହୁତ କମ୍। ଠିକ୍ ଯେମିତି ଗୋଟେ କୁନି ପିଲାଟିଏ, କିଛି ଜାଣିନି, ବାସ୍ ଖାଲି ଭଲ ପାଇବା ସାଉଣ୍ଡ ନିଏ। ଘରେ ସାନ ହବାର ଫାଇଦା ତ ଏତିକି, ଘରେ ସବୁ ମୋ କଥା ମାନି ହିଁ ନିଅନ୍ତି। ଆପଣ ମୋ କଥା ଶୁଣୁଛନ୍ତି କି? ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଆଶୀର୍ବାଦ ଆଉ ଭଲ ପାଇବା ଦେଇଦିଅନ୍ତୁ। ସିଆଡ଼େ ପୁଣି ଡେକୋରେସନ୍ ବାକି ଅଛି। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, କେକ୍ କଟିଂ ବେଳେ ସମସ୍ତେ ଆସିବେ। ଜୟ ଜଗନ୍ନାଥ।